ଯୋଉ ପାଗ ଏଥିରେ ଟିକେ ଗରମା ଗରମା ଖାଇବାକୁ ଇଚ୍ଛା ହେଉଛି, ଟେଷ୍ଟି ଟେଷ୍ଟି ଖାଇବା ମାନେ ସୁଆଦିଆ ଖାଇବା ଖାଇବାକୁ ଇଚ୍ଛା ହେଉଛି, ହେଲେ ଖାଇବା କେଉଁଠି ଯିବା କେଉଁଠିକି ଆଜ୍ଞା? ନାଇଁ ଆଉ କୁଆଡ଼େ ଯାଇହବ, ଯେଉଁଠି ସ୍ୱାଦ ବନ୍ଦ ହେଇଗଲାଣି ସେଠି ଆଉ କ'ଣ ସ୍ୱାଦ ଆସିବ? କେଉଁ ସ୍ୱାଦ ଦେଖୁନାହାନ୍ତି କେଉଁ ସ୍ୱାଦ? ଆଜ୍ଞା ଦେଖିଲି ତ, ଇଏ ଧ୍ରୁବ ବାବୁଙ୍କ ସ୍ୱାଦ ହୋଟେଲ ଆଜ୍ଞା। ଆଜ୍ଞା ଏଡ଼େ ବଡ଼ ନେତା ମାନେ ଆମର ଧ୍ରୁବ ବାବୁ, ଏଡ଼େ ବଡ଼ ନେତା, ଏଡ଼େ ବଡ଼ ଦଳର ନେତା ଥିଲେ ମାନେ ତାଙ୍କ ହୋଟେଲ ବି ଏଡ଼େ ବଡ଼ ହବା କଥା ନା? ଆଉ ହେଇଛି ଆଜ୍ଞା। ହେଲେ ଭାଇନା କ'ଣ କହୁଛନ୍ତି? ମାନ୍ୟବର ବିଧର ସବୁବେଳେ କହିଥାନ୍ତି ଆମେ, ମୁଁ ଭିତରକନିକା ଆନ୍ଦୋଳନ ସୃଷ୍ଟି ହେଇଛି, ଇଏ ଆନ୍ଦୋଳନ ମୋର ଭିତରକନିକା ବଞ୍ଚାଇବା ପାଇଁ, କିନ୍ତୁ ଆଜି ଭିତରକନିକା ନିଜେ ନିଜେ ନଷ୍ଟ କରୁଛି। ଆୟୋ ତମ ଦେହରେ ବୋଧେ ଯାଉ ନାହିଁ, ତମେ ବିରୋଧୀ ଦଳିଆ ଲୋକ ବୋଧେ। ହୟୋ ତମେ ତ ଇଆଡ଼େ କହୁଛ ବିଜେଡ଼ି କରୁଛି ଜଙ୍ଗଲ ରାଜ, ହେ ଯଦି ଜଙ୍ଗଲ ଜମି ଟିକେ ହଡ଼ପ ନ କରିବେ, ଇଏ ଜଙ୍ଗଲ ରାଜ ଆସିବେ କେଉଁଠୁ କରିବେ କେମିତି? ସେଇଥିପାଇଁ ଧୂପ ନା ଆମର ଜଙ୍ଗଲ ଜମି ଟିକେ କିଏ ମାଡ଼ି ବସିଥିଲେ? ସ୍କୁଲ ବାଡ଼ିଟା ବି ଦଖଲ କରାହେଇଛି, ଏକର ତା ପଛପଟଟା ସିଏ ବି ସ୍କୁଲ ଆମର ପଛପଟ ଗେଟ୍ ହବ ବୋଲି ଆମ ପୋଖରୀ ପୋତିମ ବୋଲି ଆମେ ପୋତିପାରୁନୁ, ସେମାନେ ଦଖଲ କରୁଛନ୍ତି। ହଁ ସ୍କୁଲ ଜମିରୁ ଖଣ୍ଡେ ନେଇଗଲେ, ହୟ ସ୍କୁଲ ଜମି କ'ଣ ହବ? ଏ ଓଡ଼ିଶା ସାରା ତ ଚାରିଆଡ଼େ 5G ସ୍କୁଲ, ସ୍କୁଲକୁ ତ ପିଲା ନାହାନ୍ତି। ଆଉ ଯଦି ଧ୍ରୁବ ଭାଇ ଆମର ଟିକିଏ ନେଇଗଲେ ମାନେ ସ୍କୁଲ ଜମି, ତମ ଦେହ କ୍ୟାଁ ସହୁନି? ତମେ ବିରୋଧୀ ଦଳିଆ ଭଳିଆ ଲାଗୁଛ କିଅ? ଆଉ ଚାରିଆଡ଼େ ତ ତାଙ୍କ ସରକାରରେ 5G ସ୍କୁଲ ଛତୁ ଫୁଟେଇଲା ଭଳିଆ ଫୁଟେଇଦେଲେ, ଆଉ ଯେତିକି ସ୍କୁଲକୁ ସେତିକି ପିଲା ନାହାନ୍ତି, ଆଉ କ'ଣ କରିଥାନ୍ତେ? କହିଲେ ନାଇଁ ଟିକିଏ ଜମି ମିଶେଇଦେବା, ମିଶେଇ ଦେଇ ସେମିତି ଆଉ। ହେଠି ସେ ଯଦି ଏଡ଼େ ବଡ଼ ହୋଟେଲ ନ କରିଥାନ୍ତେ, ଏଇ ତମ ଗାଁ ଲୋକ ଯେଉଁ କୁହାକୁହି ହେଉଛନ୍ତି କୁଆଡ଼େ ଠିକ ଅଭିନେତ୍ରୀ ଆଉଥିଲେ ବୋଲି, ସେଟା କେମିତି ଆଇଥାନ୍ତେ? ନା ନା କେମିତି ଆଇଥାନ୍ତେ? ସେ ଏଲିନା ମ୍ୟାଡ଼ାମ ଆସିକି ଏଠି ନିହାତି 8-10 ଦିନ ରହିଥିଲେ, ରାତ୍ରି ଯାପନ କରିଥିଲେ, ବାକି ତାପରେ ଭୋଟ ନିର୍ବାଚନ ପ୍ରଚାର କରିଥିଲେ ଧ୍ରୁବ ସାହୁଙ୍କ ସପକ୍ଷରେ। ବୁଝିଲ ଭାଇନା, ଏଡ଼େ ବଡ଼ ହୋଟେଲ କଲେ ବୋଲି ସିନା ଆଜି ତମ ଗାଁ ନାଁ ରୋଶନ ହେଉଛି, ଟିଭିରେ ବାଜୁଛି, ଖବରକାଗଜରେ ବାହାରୁଛି। ହେ ଧୂପ ନାଁ ଯଦି ଆମର ଏତିକି ଟିକେ ନେଇନଥାନ୍ତେ, ଏଡ଼େ ବଡ଼ ହୋଟେଲ କରିନଥାନ୍ତେ, କ'ଣ ଏଡ଼େ ବଡ଼ ନାଁ ବାହାରିଥାନ୍ତା? ନା ତମ ଗାଁ ନାଁ ରୋଶନ ହେଇଥାନ୍ତା? ଏଠି ତାର ଏମିତି ଯେବେ ଆଡ଼ା ଜମେଇବ, ଆମେ ଠିକ ସେ ସଂସ୍ଥାନ ଗୋଟେ ପାଇପାରୁନୁ ଇଏ ଶବ ଦାହ କରିବାକୁ। ହୟୋ ଏ ପ୍ରକୃତ ତମ ଦେହରେ ଯାଉନି ଭଲ, ଏ କ'ଣ ଖରାପ କାମଟା କରିପକେଇଛନ୍ତି? ହୟ ମଶାଣୀ ଜମି ଟିକେ ହଡ଼ପ କରିଦେଲେ, କ'ଣ ଖରାପ କଲେ? ତାଙ୍କ ଉଦ୍ଦେଶ୍ୟ ମନ୍ଦ ନୁହଁ, ତାଙ୍କ ଉଦ୍ଦେଶ୍ୟ ଥିଲା ମୋ ଗାଁର କେହି ହେଲେ ମଶାଣୀକି ନ ଯାଆନ୍ତୁ। ହୟ ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ଯଦି ମଶାଣୀଟାକୁ ନେଇଯାଇଥିବେ ଜମା ଆସିବରେ ପୁଅ ନବୁ କାହାକୁ, ସେ କଥା ବୁଝିବନି। କ'ଣ ନା ମଶାଣୀ ଜମିକି ହଡ଼ପ କରି ନେଇକରି ତାଙ୍କର ଢାବା କରିଦେଲେ ଯା ଯା। ଏମିତି କହିବେନି, କେତେ ଦୟାବାନ ଲୋକ ସିଏ, ଗାଁ ପ୍ରତି କେତେ ପ୍ରୀତି, କେତେ ମମତା, କେତେ ସ୍ନେହ। ଓହୋ କେଉଁଠି ରଖିବି, ଖାଲି ତ ଜାଗା ଖୋଜୁଛି ମିଳୁନାହିଁ ଆଉ। ହଁ ଜାଗା ମିଳୁନାହିଁ, ଏଇଠି ପୁରା ଜାଗା ମିଳିଲାଣି ଆଜ୍ଞା। ଧ୍ରୁବ ବାବୁ ଆପଣ ଯାହା କରିଛନ୍ତି ଭଲ କରିଛନ୍ତି, ଭଲ ଭିତରେ ଟିକେ ଭେଲ ରଖିଦେଇଛନ୍ତି, ମାନେ ଇଏ ଶ୍ମଶାନ ଜମି, ଜଙ୍ଗଲ ଜମି, ଗଚର ଜମି, ସ୍କୁଲ ଜମି, ଏଗୁଡ଼ା ସବୁ ହଡ଼ପ କରିବା କଥା ନୁହଁ, ମିଶେଇବା କଥା ନୁହଁ। ହଁ ମଣିଷ ମାତ୍ରେ ତ ଲୋଭ ଟିକେ ଲୋଭ ଗ୍ରାସିଛି ଆଉ। ଏଠି ତାର ଏମିତି ଯେବେ ଆଡ଼ା ଜମେଇବ, ଆମେ ଠିକ ସେ ସଂସ୍ଥାନ ଗୋଟେ ପାଇପାରୁନୁ ଇଏ ଶବ ଦାହ କରିବାକୁ। ସ୍କୁଲ ବାଡ଼ିଟା ବି ଦଖଲ କରାହେଇଛି, ଏକର ତା ପଛପଟଟା ସିଏ ବି ସ୍କୁଲ ଆମର ପଛପଟ ଗେଟ୍ ହବ ବୋଲି ଆମ ପୋଖରୀ ପୋତିମ ବୋଲି ଆମେ ପୋତିପାରୁନୁ, ସେମାନେ ଦଖଲ କରୁଛନ୍ତି। ମାନ୍ୟବର ବିଧର ସବୁବେଳେ କହିଥାନ୍ତି ଆମେ, ମୁଁ ଭିତରକନିକା ଆନ୍ଦୋଳନ ସୃଷ୍ଟି ହେଇଛି, ଇଏ ଆନ୍ଦୋଳନ ମୋର ଭିତରକନିକା ବଞ୍ଚାଇବା ପାଇଁ, କିନ୍ତୁ ଆଜି ଭିତରକନିକା ନିଜେ ନିଜେ ନଷ୍ଟ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।